ସାଧାରଣତଃ ଆଜିକାଲି ଗଣ୍ଠି ଯନ୍ତ୍ରଣା ଦିନକୁ ଦିନ ବୃଦ୍ଧି ପାଉଛନ୍ତି। 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କର ବିଶେଷ କରିକି ଏହି ଗଣ୍ଠି ଯନ୍ତ୍ରଣା ହୋଇଥାଏ। ବିଶେଷ କରି ଗଣ୍ଠିରେ ଇନଫ୍ଲାମେସନ୍ ବା ପ୍ରଦାହ ଯୋଗୁଁ ଏହା ହୋଇଥାଏ। ବିଶେଷ କରି ଲିଗାମେଣ୍ଟ, ଟେଣ୍ଡନ୍, ବୋନ୍ ଏବଂ ଆଣ୍ଠୁ, ହାତ, ହିପ୍, ସ୍ପାଇନ୍ ବିଶେଷ ରୂପେ ଆଫେକ୍ଟେଡ୍ ହୋଇଥାଏ। ଗଣ୍ଠିରେ ଦରଜ ହେବା, ଫୁଲିବା ଏବଂ ଷ୍ଟିଫନେସ୍ ରହିବା, ଗରମ ଉଠିବା ଏବଂ କ୍ରାକିଂ ସାଉଣ୍ଡ ହେବା, କର୍କର ସାଉଣ୍ଡ ହେବା ଏହାର ମୁଖ୍ୟ ଲକ୍ଷଣ ଅଟେ। ଏହି ରୋଗ ସାଧାରଣତଃ 100ରୁ ଉର୍ଦ୍ଧ୍ୱ ହୋଇଥାଏ। ମୁଖ୍ୟତଃ ଏହା ଗଣ୍ଠିବାତ ବା ଓଭର ୟୁଜ୍ କରିକି ଗଣ୍ଠିକି ବା ଆଘାତ ଜନିତ ହୋଇକି ବା ଇନଫେକ୍ସନ୍ ହୋଇ ASO ପଜିଟିଭ୍ ବା RA ପଜିଟିଭ୍, CRB ପଜିଟିଭ୍ ବା ୟୁରିକ୍ ଏସିଡ୍ ପଜିଟିଭ୍ ଏହାର ମୁଖ୍ୟ କାରଣ ଅଟେ। ଏହି ଗଣ୍ଠି ଯନ୍ତ୍ରଣା ରୋଗରେ କ'ଣ ଖାଇବା ଏବଂ କ'ଣ ନ ଖାଇବା ଏହା ମୁଖ୍ୟ ଅଟେ। ବିଶେଷ କରିକି ଆଣ୍ଟି ଇନଫ୍ଲାମେଟାରୀ ଫୁଡ୍ ବା ପ୍ରଦାହକୁ କମ୍ କରୁଥିବା ଖାଦ୍ୟ ଖାଇବା ଉଚିତ ଅଟେ। ବିଶେଷ କରିକି ଆମର ମସଲା ଭିତରେ ଅଦା ଏବଂ ହଳଦୀ, ପ୍ରୋବାୟୋଟିକ୍ ଦହି ଏବଂ ଚୋକଡ଼ ମିଶା ଚାଉଳ, ଭିଟାମିନ୍ C ଯୁକ୍ତ ଏବଂ ଫାଇବର ଯୁକ୍ତ ଖାଦ୍ୟ, ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ ସେ ଗୋଟେ ଆଣ୍ଟି ଇନଫ୍ଲାମେଟାରୀ ତେଲ, ଓମେଗା 3 ଫ୍ୟାଟି ଆସିଡ୍ ଭଳି ଖାଦ୍ୟ ଭାରି ଉପଯୋଗୀ। ଏହି ରୋଗରେ ମିଠା ଜାତୀୟ ଜିନିଷ ଏହି ରୋଗକୁ ବୃଦ୍ଧି କରିଥାଏ ବା ହାଇ କ୍ୟାଲୋରୀ ଯୁକ୍ତ ଖାଦ୍ୟ ଏହି ରୋଗକୁ ମଧ୍ୟ ବୃଦ୍ଧି କରିଥାଏ।